ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠୁ ଉଠୁ ନଜର ପଡ଼ିଲା କି ରୋଷେଇ ଆସିକି ରୋଷେଇ କଲେଣି। ଦେଖନ୍ତୁ, ସକାଳୁ ସକାଳୁ ମାଛବାଲା ଭାଇ ବି ଆମର ଆସି ସାରିଲେଣି। ତ ଆମର କିଛି ବଜାରରେ କାମ ଅଛି, ତ ଚାଲନ୍ତୁ ଯିବା ବଜାର। ଆମେ ଏଥିପାଇଁ ଆସିଲୁ, କଣ ପାଇଁ ନା ସର୍ଟ ପଡ଼ିଲା ପରିବା। ସକାଳୁ ସକାଳୁ ପରିବା ଆଣିବାର ଫାଇଦା, ସବୁ ଫ୍ରେଶ ମିଳିବ। ଆମର ପରିବା ସର୍ଟ ପଡ଼ିଲା କୋବି ଆଉ ଟମାଟୋ। ଆମର କୋବି ଆଉ ଟମାଟୋ ହେଇଗଲା, ଖାଲି ରହିଲା ବୋଇତି କଖାରୁ ଆଉ ସିମ। ଆମର ଏଠି ବୋଇତି କଖାରୁ ଓଜନ ସରିଗଲା। ଦେଖନ୍ତୁ, ଏଠି ଛେଳି କାଟିଲା ଭଳିଆ କାଟୁଛନ୍ତି। ଆମର ଏଠି ସିମ କଥା ମନରେ ହିଁ ନଥିଲା। ବର୍ତ୍ତମାନ ଆମର ସବୁ ପରିବା କିଣା ସରିଗଲା, ତ ଚାଲନ୍ତୁ ଏଥର ଯିବା ଆଉ କିଛି କିଣିବା। ଆମେ ଆସିକି ପହଞ୍ଚି ଗଲୁ ମିଠା ଦୋକାନରେ, କାହିଁକି ନା ଆମର ମିଠା କିଣିବାର ବି ଅଛି। ମିଠା କିଣା ସଇଲା, ଏଥର ଚା ପିଇକି ଘରକୁ ଯିବା। ଘରକୁ ଆସିକି ନଜର ପଡ଼ିଲା କି ଭାଇ ଆମର ସବୁ ମାଛ କାଟି ସାରିଲେଣି। ଏ ଦୁଇ ଭାଇ ଆମର କୁଆଡେ ମାଛ ନେଇକି ପଳଉଛନ୍ତି। ପଛେ ପଛେ ଆସୁ ଆସୁ ନଜର ପଡ଼ିଲା କି ରୋଷେଇ ଶାଳକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ରୋଷେଇ ଶାଳକୁ ଯିବା। ଆପଣମାନେ ଭିଡ଼ିଓକୁ ତ ପସନ୍ଦ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ମିନି ବ୍ଲଗ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖିବା। Bye bye.